କଟକ ଲୋକସଭାରେ ବିଜେପିର ଏଣ୍ଟ୍ରି। ପ୍ରଥମ ଥର ପାଇଁ କଟକ ଲୋକସଭା ଆସନକୁ ଦଖଲ କଲା ବିଜେପି। କାମ ଦେଲାନି ବିଜେଡିର ଅର୍ଥବଳ ସରକାରୀ ବଳ। ମୋଦିଙ୍କ ଗ୍ୟାରେଣ୍ଟି ଭର୍ତ୍ତୁହରିଙ୍କ ବିଶ୍ୱାସ ଉପରେ ମୋହର ମାରିଛନ୍ତି କଟକ ସଂସଦୀୟ କ୍ଷେତ୍ର ଭୋଟର। 2024ରେ ରାଜ୍ୟରେ ମୋଦି ସରକାର, କଟକ ଲୋକସଭା ସଂସଦୀୟ କ୍ଷେତ୍ରରେ ହୋଇଛି ପଟ ପରିବର୍ତ୍ତନ। ବିଜେଡି ସରକାରଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ, ସରକାରୀ ଅବହେଳା, ଦୁର୍ନୀତି, ମାଳମାଳ ସମସ୍ୟା ବିରୋଧରେ ବିଜେପିକୁ ଭୋଟ ଦେଇଛନ୍ତି ଭୋଟର। କଟକ ଲୋକସଭା ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ବାଧା ସୃଷ୍ଟି କରୁଥିବା ବିଜେଡି ସରକାରକୁ 2024ରେ ଓପାଡ଼ି ଫିଙ୍ଗିଛନ୍ତି ଭୋଟର। ବିଜେଡିର ଧନୀ କୋଟିପତି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କଠାରୁ 75,077 ଖଣ୍ଡ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ମୁକୁଟ ପିନ୍ଧିଛନ୍ତି ବିଜେପିର ଭର୍ତ୍ତୃହରି ମହତାବ। ଲୋକେ ଏଥର ପରିବର୍ତ୍ତନ ମୁହାଁ ହେବାରୁ ବିଜେପିକୁ ଆଣି ଗାଦିରେ ବସାଇଛନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି ମହତାବ। ଯେଉଁ ଶାସନ ବ୍ୟବସ୍ଥା ଏକ ପ୍ରକାର ସ୍ଥାଣୁ ହୋଇଯାଇଥିଲା, ଗୋଟିଏ ନୂଆ ଶାସନ ଓଡ଼ିଶାରେ ଆସୁ, ଏ କଥା ମନରେ ଲୋକଙ୍କର ଆସିଥିଲା ଏବଂ ବିଶ୍ୱାସ ମଧ୍ୟ ଜାଗ୍ରତ ହୋଇଥିଲା ଭାରତୀୟ ଜନତା ପାର୍ଟି ଏକ ଉତ୍ତମ ଶାସନ ଏଠି ପ୍ରଦାନ କରିପାରିବ। କାରଣ ଭାରତବର୍ଷର ଅନ୍ୟ ଯେଉଁ ଯେଉଁ ଜାଗାମାନଙ୍କରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁ ରାଜ୍ୟମାନଙ୍କରେ ଏବଂ କେନ୍ଦ୍ରରେ 10 ବର୍ଷ ଧରିକି ଯେଉଁ ପ୍ରକାରର ଶାସନ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି, ଓଡ଼ିଶାରେ ତା ବ୍ୟତିକ୍ରମ ଘଟୁଛି ଏବଂ ଅନେକ ଯୋଜନା ଏଠି କାର୍ଯ୍ୟକାରୀ କରାଯାଉନାହିଁ, ଏ କଥାଟି ଲୋକ ବୁଝିପାରିଥିଲେ। ସେଥିପାଇଁ ସେମାନେ ପୂର୍ଣ୍ଣ ମାତ୍ରାରେ ଆଗକୁ ଆସିଲେ। ନେତା ବୁଝାଇବା ପୂର୍ବରୁ ଲୋକ ଆଗ କହିଦେଲେ ସବୁଆଡ଼େ ଫୁଲ ଫୁଲ ଫୁଲ। କଟକ ଲୋକସଭା ସଂସଦୀୟ କ୍ଷେତ୍ରର ବିକାଶ ରାସ୍ତାରେ ବାଧା ସୃଷ୍ଟି କରିଥିଲା ବିଜେଡି ସରକାର। ଗୋଟିଏ ପ୍ରକାର ସାଂସଦଙ୍କ ଏଠି ହାତ ବାନ୍ଧି ଦେଇଥିଲା ବିଜେଡି ସରକାର, ଫଳରେ କଟକରେ ଗୋଟିଏ ପରେ ଗୋଟିଏ ସମସ୍ୟା ମୁଣ୍ଡ ଟେକିଛି। ବର୍ତ୍ତମାନ ବିଜେପି ସରକାର ଆସିବା ପରେ ଏସବୁ ସମସ୍ୟାକୁ ଦୂର କରାଯାଇ ଏକ ବିକଶିତ କଟକ ତିଆରି କରାଯିବ ବୋଲି କହିଛନ୍ତି ନବନିର୍ବାଚିତ କଟକ ଲୋକସଭା ବିଜେପି ସାଂସଦ। ଭାରତୀୟ ଜନତା ପାର୍ଟି ତରଫରୁ 21ଟି ସଂକଳ୍ପ ପ୍ରକାଶ ପାଇଥିଲା ନିର୍ବାଚନ ପୂର୍ବରୁ, ନିର୍ବାଚନ ସମୟରେ। ମୁଁ ମଧ୍ୟ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ଆମେ ନେବା ତା ବିଷୟରେ ମଧ୍ୟ ଗୋଟିଏ ପ୍ରଚାର ପତ୍ର ଛାପିଛି। ସେଥିରେ ପାନୀୟ ଜଳ କଷ୍ଟ ଦୂର କରିବା, ଜଳସେଚନକୁ ଆହୁରି ଅଧିକ ମଜବୁତ କରିବା, ମହାନଦୀ ଶଯ୍ୟାରେ ଜଳ ଭଣ୍ଡାର ସୃଷ୍ଟି କରିବା, ଇଏ ଗୋଟିଏ ପ୍ରାଥମିକ କାର୍ଯ୍ୟ ରହିଛି। କଳକାରଖାନାଗୁଡ଼ିକ ବନ୍ଦ ହୋଇଯାଇଛି, ତାକୁ ଚାଲୁ କରିବା ଏବଂ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଯୁବବର୍ଗଙ୍କର ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ଇଏ ଗୋଟିଏ ପ୍ରମୁଖ କାର୍ଯ୍ୟ ହେବ। ଏବଂ ପ୍ରଧାନମନ୍ତ୍ରୀ କଟକରେ ବାଲିଯାତ୍ରା ପଡ଼ିଆରେ କହିକି ଯାଇଛନ୍ତି ଯେ ପୁରା ମାତ୍ରାରେ ମୁଁ ପଛରେ ଛିଡ଼ା ହେବି, ଆଉ କ'ଣ ଅଧିକ ଦରକାର। 2019ରେ କଟକ ଲୋକସଭା ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା ଆସନରେ ବିଜେଡି ଓ ଗୋଟିଏ ଆସନ କଂଗ୍ରେସ ଦଖଲରେ ଥିବାବେଳେ 2024ରେ ବିଜେଡିର ପତନ ଘଟି ବିଜେଡି ଖାତାକୁ 3ଟି ଆସନ ଯାଇଥିବାବେଳେ ବିଜେପି ଖାତାରେ 2, କଂଗ୍ରେସ ଓ ସ୍ୱାଧୀନକୁ ଗୋଟିଏ ଆସନ ମିଳିଛି। ତେବେ କଟକର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାସର୍ବଦା ଛିଡ଼ା ହୋଇଛନ୍ତି ବୋଲି କହିଛନ୍ତି ଭର୍ତ୍ତୃହରି। ଜନସାଧାରଣଙ୍କ ଅସନ୍ତୋଷରେ ବିଜେଡି ମାଟି କାମୁଡ଼ୁଥିବା ବେଳେ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯାହାଫଳରେ କଟକ ଏବେ ବିଜେପି ସରକାରରେ ବିକାଶର ଶିଖର ଛୁଇଁବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।